ମନ ଭିତରେ ତାଙ୍କର ଚିନ୍ତା ଯେ ମୁଁ ପୁଅଟିକୁ ବିବାହ କରିବି, କିନ୍ତୁ ଆଜ୍ଞା ମାନେ ପୁଅର ଦୁର୍ଗୁଣ ବିଷୟ ରାଜାଙ୍କୁ ଜଣା ନାହିଁ। ପୁଅର ଦୁର୍ଗୁଣ କଣ? ସରଜ ଜରାରେ ଅଯୋଧ୍ୟାର ଶିଶୁ ସରଜ ଜରାରେ ସତ୍ୟବାଦୀ, କିନ୍ତୁ ପୁଅ ଦଣ୍ଡ ପ୍ରତାପ ସବୁକିଛି ସୁନ୍ଦର, ଦେଖିବାକୁ ସୁନ୍ଦର, କିନ୍ତୁ ଗୁଣଟା ସୁନ୍ଦର ନୁହଁ। କଣ କରନ୍ତି ଆଜ୍ଞା, ସରଜରେ ଯୋଉ ଅଯୋଧ୍ୟାର ଛୋଟ ଛୋଟ ଶିଶୁମାନେ ଅଛନ୍ତି, ଯାହାଙ୍କୁ ଦେଖନ୍ତି ମନ ହେଲେ ନୃଶଂସ ଭାବରେ ସରଜରେ ଫିଙ୍ଗି ଦିଅନ୍ତି। କେଡ଼େ ନିଷ୍ଠୁର, କିମିତିଆ ବାପାର କିମିତିକା ପୁଅ ମା ମାନେ ଲକ୍ଷ୍ୟ କର। ଖାଲି ସେତିକି ନୁହଁ, ଅଯୋଧ୍ୟାର ଯେତେ ସୁନ୍ଦରୀ ଅଛନ୍ତି, ଏ ରାଜକୁମାର ତ ଏ ରାଜ୍ୟ ମୋର, ଏ ରାଜ୍ୟର ସୁନ୍ଦରୀ ମାନେ ତା ମନରେ କେଡ଼େ ପାପ ଚିନ୍ତା। ଆମେ ଭାରତୀୟ ଆମେ କହୁ ସମସ୍ତେ ହଉଛନ୍ତି ମା, ଜଣେ ହଉଛନ୍ତି ସ୍ତ୍ରୀ, କିନ୍ତୁ ପାଶ୍ଚାତ୍ୟ ସଭ୍ୟତା କଣ କହେ, ସମସ୍ତେ ସ୍ତ୍ରୀ ଜଣେ ମା। ପ୍ରାଚ୍ୟ ପାଶ୍ଚାତ୍ୟ ଭିତରେ ଏଇ ହଉଛି ପାର୍ଥକ୍ୟ। ଆମ ମାନଙ୍କର ସଂସ୍କୃତି ମହାନ, ଆମ ମାନଙ୍କର ପରମ୍ପରା ମହାନ। କଣ ମହାନ୍ତି କହୁନାହାନ୍ତି, କାଇଁ ଖଜ ଖଜ ହଉଛି? ନା ଆପଣ କହିଲେ ଜଣେ ସ୍ତ୍ରୀ ଆଉ ସମସ୍ତେ ମା, ଜଣେ ସ୍ତ୍ରୀ ସମସ୍ତେ ମା, ସମସ୍ତେ ମା, ସମସ୍ତେ ମା, ଆଜିର ଦୁନିଆରେ ସମସ୍ତେ ମା। ହଁ ନାଇଁ ଆଜ୍ଞା, ଆରେ କେବଳ ସ୍ତ୍ରୀକୁ ଛାଡିଲା ପରେ ଆଉ ସଂସାରରେ ସମସ୍ତେ ମା, ଏ ହଉଛି ଆମର ପରମ୍ପରା, ଆମ ସଂସ୍କୃତି। ତେଣୁ ମାତୃବତ ପରଦାରେ ସୁପର ଦ୍ରବ୍ୟ ସୁଲୋଷ୍ଟ୍ରବତ ଆତ୍ମାବତ ସର୍ବଭୂତ ସୁଜ ପଶ୍ୟତି ସ ପଣ୍ଡିତ। ତେଣୁ ସେଇ ହଉଛି ପଣ୍ଡିତ ବ୍ୟକ୍ତି, ସେଇ ହଉଛି ମହାନ ବ୍ୟକ୍ତି ଯିଏ ପରନାରୀକୁ ମା ଭଳି ଦେଖେ, ପର ଦ୍ରବ୍ୟ ସୁଲୋଷ୍ଟ୍ରବତ ଅନ୍ୟର ସମ୍ପତ୍ତିକୁ ଟେକା ଭଳି ଭାବେ, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି ବୋଲି ଭାବେ, ସେଇ ହଉଛି ପଣ୍ଡିତ, ସେଇ ହଉଛି ମହତ ଲୋକ। ତେଣୁ ପରନାରୀ ହେଲେ ମା, ଜଣକୁ ଛାଡିକି ଆଉ ସମସ୍ତେ ମା। ଏକଥା ଆପଣ କହୁଛନ୍ତି, ଆଚ୍ଛା ମୋ ମନ ବୁଝୁନି ଆଜ୍ଞା, ବୁଝୁନି ଆଜିର ଘଟଣା ଆଜ୍ଞା, ଗୋଟେ ମୁଁ ଅଙ୍କେ ନିଭେଇଛି। କଣ ହେଇଛି ଆଜି? ଆଜିର ଘଟଣା କଣ ହେଇଛି ମହାନ୍ତି? ଆପଣ ମୋତେ ଫୋନ କଲେ ମହାନ୍ତି, ଆଚ୍ଛା ପାଲାକୁ ଯିବା, ଚଣ୍ଡିଖୋଲ ଛକକୁ ଶୀଘ୍ର ଆସି ପହଞ୍ଚୁ। ଆଚ୍ଛା ଆପଣ ବିଶ୍ୱାସ କରିବେନି, ମୁଁ ଆସି ପହଞ୍ଚିଲି ହଁ କଟକରେ। ଆଚ୍ଛା କଟକରେ ଆଜ୍ଞା ଚଣ୍ଡିଖୋଲ ବସ୍ଟା ଭାରି ଭିଡ଼ ଥାଏ, ପ୍ରାୟତଃ ଭିଡ଼ ରୁହେ ଆଉ। ଆଜ୍ଞା ଏଇ ଚଣ୍ଡିଖୋଲ ପର୍ଯ୍ୟନ୍ତ କିଛି ବାଟ ଆସିଲା ପରେ, ଆଚ୍ଛା ବାଟରେ କଣ ଗୋଟେ ବଡ଼ଚଣା ଗାଁ ଅଛି ନା, ବଡ଼ଚଣା, ସେଇଠୁ ଦଳେ ଝିଅ ପିଲା ଉଠିଲେ, ଆଚ୍ଛା କଲେଜ ପିଲା, କଲେଜ ପିଲା, ହଁ ଗାଡି ତ ଟିକେ ଜାମ ଅଛି। ହଁ ମୁଁ ଯୋଉ ଜାଗାରେ ଆଜ୍ଞା ଛିଡ଼ା ହେଇଛି, ଆଚ୍ଛା ଭାଇ କଣ ମୋ କଥା ମନକୁ ଆସୁନି, ଆସୁଛି ଆସୁଛି, ଯୋଉ ଜାଗାରେ ମୁଁ ଛିଡ଼ା ହେଇଛି, ହଁ ସେ କଲେଜ ଝିଅ ପିଲାଟାକୁ ସବୁ ମୋ ଚାରିପଟେ ବେଢିକି ଛିଡ଼ା ହେଲେ, ତୁମରି ପାଖରେ ଠିଆ ହେଲେ, ଆଜ୍ଞା ଖୁନ୍ଦି ଖାନ୍ଦି ହେଇକି ଛିଡ଼ା ହେଲେ। ଆଚ୍ଛା ଏମିତି ଗହଳି ଭିତରେ ମୋର ଆଜ୍ଞା ମୋ ପେଟଟା କୁଣ୍ଡେଇ ହେଲା ଆଉ। ଆଚ୍ଛା ମୋ ପେଟ ଯେମିତି କୁଣ୍ଡେଇ ହେଲା, ମୁଁ ଆଜ୍ଞା ପେଟକୁ କୁଣ୍ଡେଇଲି, ଆଚ୍ଛା ମୋ ପେଟକୁ କୁଣ୍ଡଉଛି। ହଁ ଏଇ ସମୟରେ ଗୋଟେ ଝିଅ ପିଲା କହୁଛି, ହେଲା ବାବୁ ତମେ କ'ଣ କର? ମୁଁ କହିଲି ମୁଁ ପାଲା କରେ ନା ବନ୍ଦ କର, ବୋଲି କି କଥା କିଏ ମୁଁ ପାଲା କରୁଛି ମୁଁ କାହିଁ ବନ୍ଦ କରିବି, ନା ମୁଁ ତୁମକୁ କହୁଛି ପରା କ'ଣ କରୁଛ, ମୁଁ କହିଲି ମୁଁ ପାଲା କରୁଛି ନା ଏବେ ବନ୍ଦ କର, ବନ୍ଦ କର। ମୁଁ କହିଲି ମୋ ପିଲା ଛୁଆ ମରିଯିବି, ମୁଁ ପାଲା ବନ୍ଦ କଲେ ଚଳିପାରିବି କି? ମୁଁ ତ ପାଲା କରୁଛି, ତମର କ'ଣ ଅସୁବିଧା ହେଉଛି? ନା ସେ କଥା ନୁହେଁ, ତମେ କ'ଣ କରୁଛ? ମୁଁ କହିଲି ମୁଁ ପାଲା କରୁଛି ନା ବନ୍ଦ କର। ମୁଁ କହିଲି କଶ୍ମୀର କାଳ ହେଇପାରିବନି, ବନ୍ଦ କାହିଁ କରିବି, ମୁଁ କହିଲି କଶ୍ମୀର କାଳ ହେଇପାରିବନି ଆଜ୍ଞା।
ତାପରେ କଣ ହେଲା? ଆପଣ ବିଶ୍ୱାସ କରିବେନି, ଯେମିତି ଚଣ୍ଡିଖୋଲ ବଜାରରେ ମୁଁ ଓହ୍ଲେଇ ପଡ଼ିଛି, ମୋ ପଛ ପଛ ସବୁ ଯାକ ଝିଅ ଓହ୍ଲେଇଲେ, ଧରି ପକେଇଲେ ମୋ ବେକ ମୁଣ୍ଡାକୁ, ଆଉ ଚପଲ ଖୋଲିକି ତୁଲି ତୁଲି ମୋ ପିଠି ଦେଖୁନାହାନ୍ତି ଆଜ୍ଞା। ଆରେ କଣ ହେଇଛି, କାହିଁ ମାରିଲେ? ତୁ ତ ପାଲା କରୁଛୁ, ତାଙ୍କର କଣ ଅସୁବିଧା ହେଲା? ପୋଖରୀ ଖୋଳି ଆଜ୍ଞା, ତାଙ୍କର ଅସୁବିଧା କଣ କି? କଣ ମୁଁ ଗହଳି ଭିତରେ ମୋ ପେଟ କୁଣ୍ଡିଆ କଥା ମୁଁ ଝିଅ ପେଟଟାକୁ କୁଣ୍ଡେଇ ଦେଇଛି। ଚଣ୍ଡିଖୋଲରେ ମୋ ପିଠିରେ କଣ ଚପଲ ବର୍ଷା ହେଇଥାନ୍ତା କି? ତୁ ମୋ ପେଟ କୁଣ୍ଡିଆ କଥା, ତମ ଝିଅ ପିଲାଙ୍କ ପେଟକୁ କେମିତି କୁଣ୍ଡେଇ? ଗହଳି ଭିତରେ ମୁଁ ଜାଣୁଛି। ପଣ୍ଡିତ ବାରିକେ ଲକ୍ଷ୍ୟ ଦେବେ ତାର ଯୋଉଠି ବାପା ଏମିତି କେ ପୁଅଟା କାହିଁକି ଏମିତି ହେଲା? ବାବା ମାନେ ଆମ୍ବ ଗଛରୁ ଆମ୍ବ ଫଳିବ, କେବେ ତ ଓ ଫଳିବ ନାହିଁ। ତାହେଲେ ବାପାଟା ଯଦି ଏତେ ସୁନ୍ଦର, ଏତେ ନ୍ୟାୟବାନ, ଧାର୍ମିକ, ପ୍ରଜାବତ୍ସଳ, ସତ୍ୟବାଦୀ, ଆଦର୍ଶବାଦୀ, ତାଙ୍କ ପୁଅଟା କାହିଁକି ଲମ୍ପଟ ହେଲା? ତାଙ୍କ ପୁଅଟା କାହିଁକି ନୃଶଂସ ହେଲା? କାରଣଟା କଣ? କାରଣ ବେଳେ ବେଳେ ଆପଣ ମାନେ ମୁଣ୍ଡରେ ହାତ ଦିଅନ୍ତି, କଣ ନାହିଁ, ରାବଣ ଭଳିଆ ପୁଅକୁ ରାମ ଭଳି ବାପା, ଆଉ କୋଉଠି ରାମ ଭଳି ବାପାକୁ ଏ ରାବଣ ଭଳି ବାପାକୁ ରାମ ଭଳି ପୁଅ, ଏମିତି ନଜର ଆମ ଆଖିକୁ ବହୁତ ଆସେ। ଆମେ କଣ କହୁ, ପିଲାଟା ବାଳୁଙ୍ଗା ହେଇଗଲା, ତାର ପିଲାର ଦୋଷ ନା ବାପାର ଦୋଷ? ଯଦି ପୁଅଟା ମା ବାଳୁଙ୍ଗା ହେଇଗଲା, ତାହେଲେ ଦୋଷଟା ପୁଅର ନା ଦୋଷ ବାପ ମାଙ୍କର? ବାସ୍ତବରେ ଦୋଷଟା କାହାର? ବାବା ମାନେ ଗୋଟେ ଛୋଟିଆ ଗପ ମନେ ପଡିଯାଉଛି। ଗୋଟେ ରାଜ୍ୟରେ ରାଜକୁମାରୀ ଥିଲେ, ବିଦୁଷୀ ଅର୍ଥାତ ବିଦ୍ୟାବତୀ, ରୂପବତୀ, ଗୁଣବତୀ ସବୁ ଅଛି, ହେଲେ ମା ବାହାଘର ହେଇପାରୁନି। ଯଦି ଝିଅଟାର ବାହାଘର ନ ହେଇପାରିବ, ଆପଣ ମାନେ ତାର ମହତ୍ତ୍ୱ ଗୁଣ ଦେଖିବେନି। ଆଜିର ସମାଜରେ ଗୋଟିଏ ଲୋକ ଅନ୍ୟ ସତଟା ଠିକ କରିଥାଉ, ଗୋଟିଏ ଭୁଲ କଲେ ଆପଣ ମାନେ ସେ ଭୁଲଟାକୁ ଧରିବେ ଠିକ କି ଧରିବେନି? ଆଜିର ସମାଜରେ ଝିଅଟାଏ ବାହା ହେଇପାରୁନି, ତାର ଭଲ ଗୁଣକୁ ଏ ସମାଜ ଦେଖିଲାନି। ଆରେ ଝିଅର କଣ ସମସ୍ୟା ଥିବ ବୋଲି ସେ ବାହା ହଉନି? ହେଲେ ଝିଅଟି କାହିଁ ବାହା ହଉନି ବାବା? ଝିଅଟିର ଗୋଟିଏ ସର୍ତ୍ତ ଅଛି, ଲୋ ମା, ମୁଁ ଯାହାକୁ ବାହା ହେବି ମୋ ପାଲଟା ଲୁଗା ସେ ଧୋଇବ, ତାହେଲେ ମୁଁ ତାକୁ ବାହା ହେବି। କୋଉ ସ୍ୱାମୀ ଚୁପ ହେଇକିରି ବସ, କୋଉ ସ୍ୱାମୀ ତା ସ୍ତ୍ରୀର ପାଲଟା ଲୁଗା ଧୋଇବ ଯେ ସେ ବାହା ହେବ? ଆଜ୍ଞା, ବିବାହ ହେଇପାରୁନି, ରାଜାଙ୍କର ମନ ଭାରି ଦୁଃଖ, ଉପଯୁକ୍ତ ପାତ୍ରଟିଏ ଦେଖି କନ୍ୟାଦାନ କରିପାରୁନାହିଁ। ଦିନ ପରେ ଦିନ ବିତିଗଲେ ରାଜା ଦୂତକୁ ସମ୍ବାଦ ଦେଲେ, ଦୂତ ଚାରିଆଡ଼େ ପ୍ରଚାର କର, ଯିଏ ମୋ ଝିଅକୁ ବାହା ହବ ରାଜ୍ୟରୁ ଅଧା ସମ୍ପତ୍ତି ବା ଅଧା ଭାଗ ମୁଁ ତାକୁ ଦେଇଦେବି। ଆଜ୍ଞା, ସେ ଦରିଦ୍ର ବ୍ରାହ୍ମଣ ଥିଲେ, ଧନ ମନ ସେହୁ ବୋଳାଇଲେ, ବିବାହ କରିବା ପାଇଁ ଜାମାତା ରାଜାଙ୍କର ହେବା ପାଇଁ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ। ସେ ଚିନ୍ତା କଲେ, ରାଜକୁମାରୀ ମୋ ଘରେ ଖାଇବାକୁ ନାହିଁ, ଯଦି ବିବାହ କଲି ରାଜ୍ୟର ଅଧା ପାଇବି, ମୋ ସ୍ତ୍ରୀ ତ ମୁଁ କଣ ପରଲୋକଙ୍କର ପାଲିଟା ଲୁଗା ଧୋଉଛି? କଣ ନାଇଁ ବାବା, ବ୍ରାହ୍ମଣ ପହଞ୍ଚିଲେ କହିଲେ, ମୁଁ ରାଜକୁମାରୀଙ୍କ ସର୍ତ୍ତରେ ରାଜି, ତାଙ୍କର ପାଲଟା ଲୁଗା ମୁଁ ଧୋଇବି। ରାଜକୁମାରୀ କେଡ଼େ ମହାନ ଚିନ୍ତାଧାରାର, କେଡ଼େ ଜ୍ଞାନୀ, ସେତିକି ନହେଲେ କେବେ କଥା କହିବନି। ଆପଣ ମାନେ ରାଗି ଯିବେନି, କହିବେ କଣ ହେଲା, ପାଲା ଗାୟିକା କହୁଛନ୍ତି, ଜ୍ଞାନୀ ହେଇଥିବାରୁ କହୁଛି ସ୍ୱାମୀ ପାଲଟା ଲୁଗା ଧୋଇବ? ସେତିକି ଜ୍ଞାନୀ ହେଇଥିବାରୁ ସେ କଥା କହୁଛି, କାହିଁକି କହିଲା? ଅପେକ୍ଷା କରନ୍ତୁ ବାବା, ଯେତେବେଳେ ବିବାହ ସରିଗଲା, ପାଦ ଦେଲା ପ୍ରଥମେ ଶାଶୁ ଘରେ ପାଦ ଦେଲା, କିଛି ଦିନ ବିତିଗଲା, ମା ମାସିକ ଧର୍ମ ଋତୁସ୍ନାତ ହେଲା, ରାଜକୁମାରୀ ପ୍ରଥମେ ଶାଶୁ ଘରେ। ଆଜ୍ଞା, ଏହାର ବହୁତ ନିୟମ ଅଛି, 30 ବର୍ଷ ତଳେ 50 ବର୍ଷ ତଳକୁ ଫେରି ଯାଆନ୍ତୁ, ଯୋଉ ପରମ୍ପରା ହଉଥିଲା ଏବେ ଆଉ ସେସବୁ ନାହିଁ। କାଁ ଭା କୋଚିତ କେତେଟା ଜାଗାରେ ଏ ପରମ୍ପରା ଅଛି। ବାବା ମାନେ ମଞ୍ଚରୁ ଓହ୍ଲେଇଲା ପରେ ମୁଁ କାହାର ଭଉଣୀ ହେଇପାରେ, କାହାର ଝିଅ ହେଇପାରେ, ସାନ ହେଇପାରେ, କିନ୍ତୁ ମଞ୍ଚରେ ମୁଁ ସମସ୍ତଙ୍କର ମା। ପାଲାକାର ହିସାବରେ ବେଳେବେଳେ ନ କହିବା କଥା ବି କହିବାକୁ ପଡେ, ଭାଷାର ଆଭୂଷଣ ଭିତରେ କହିବାକୁ ପଡିବ। ସମସ୍ତେ କୁହନ୍ତି ପୁରୁଷର ସଂସ୍କାର କର୍ମ ଅଛି, ନାରୀର ନାହିଁ ବୋଲି। ବ୍ରାହ୍ମଣଙ୍କର ଉପବିତର ସଂସ୍କାର କର୍ମ ହୁଏ, ନାରୀର ନାହିଁ ବୋଲି। ହେଲେ ନାରୀର ଗୋଟେ ବଡ ସଂସ୍କାର ଥାଏ, ଜଗତକୁ ସଂସ୍କାର ଦଉଛି, ଜଗତକୁ ତିଆରି କରୁଛି,
ତାର ସଂସ୍କାର ନାହିଁ ଅଛି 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 ଗୋଟେ ଲୋକ କଥା ଶୁଣିବାକୁ ମିଳେ ପଡିବ ନିବନ୍ଧୁ ପଡିବ ନି ଥରେ ପଡିଲେ ଏ ଗଣ୍ଠି ଫିଟିବ ନାରୀ ଜୀବନରେ ଆଜ୍ଞା ତିନିଟା ଗଣ୍ଠି ଆସେ ପ୍ରତ୍ୟେକ ନାରୀ ଜୀବନରେ ଆସେ ମା ଲୋ ଟିକେ ଶୁଣ ଯେତେବେଳେ ଝିଅଟି ବାର ବର୍ଷର ହେଇଥାଏ ବାପ ଘରେ ପ୍ରଥମେ ଗୃହ ଯୋଗ୍ୟା ହୁଏ ପ୍ରଥମ ଋତୁ ସ୍ନାନ କରେ ସେଇ ସମୟରେ ପୁରୋହିତଙ୍କୁ ଡକାଯାଏ ପୁରୋହିତ ଆସନ୍ତି କର୍ମ କରନ୍ତି ତା ସହିତ ଝିଅ ପାଦରେ ପାଉଁଜି ପିନ୍ଧାନ୍ତି ଆଜ୍ଞା ଗୋଟିଏ ଅଛି ହାତ କରି ଗୋଟିଏ ଅଛି ବେଡି ହାତ କରି ପଡେ ହାତରେ ବେଡି ପଡେ ପାଦରେ ପାଦରେ ଯାହାକୁ କୁହାଯାଏ ତାହା ହଉଛି ବେଡି ଇଏ ବେଡିଟା ପାଦରେ ଲାଗିଲେ ସେ କୁଆଡେ ଯାଇପାରିବନି ତେଣୁ ପାଉଁଜିଟି ହେଲା ଝିଅର ବେଡି ସେ କୁଆଡେ ଯାଇପାରିବନି କାହିଁକି ଚାରି ବର୍ଷର ପାଞ୍ଚ ବର୍ଷର ଛଅ ବର୍ଷର ହେଇଛି କୋଉଠି ବୁଲିଲା କୋଉଠି ଖାଇଲା କୋଉଠି ଶୋଇଲା ବାପା ମାଙ୍କର ଚିନ୍ତା ନାହିଁ ମା ଚିନ୍ତା କଲ ଝିଅଟା ଗୃହ ଯୋଗ୍ୟ ହେଇଗଲା ପରେ ପରିପକ୍ ଅବସ୍ଥା ଆସିଲା ପରେ ବେଡି ପଡିଗଲା ପାଦରେ ପାଉଁଜି ଲାଗିଗଲା ବାପା ମାଙ୍କୁ ନ ପଚାରି କୁଆଡେ ବାହାରକୁ ଯାଇପାରିବନି ଯଦି ଯିବ କାହାକୁ ସାଙ୍ଗରେ ନେଇକିରି ଯିବ ହଁ ନା ନାଇଁ ମା ଗରିବ ବାପ ରୂପା ପାଉଁଜି କିଣିପାରିବନି ତାହେଲେ ଝିଅ ପାଦରେ କଣ ପଡିବ ବେଡି ଟିକେ ଦରକାର ସେ ବେଡି କଣ ପୁରୋହିତ କହିବେ ଚୁପ୍ କହିବେ କୋଇଲି ସୂତା ଆପଣ ମାନେ ଦେଖିଥିବେ ନୀଳ ରଙ୍ଗର ପିତା ଲାଗେ ଛୁଆବେଳେ ଆମେ ତାକୁ ଅନେକ ବାର ଖେଳିଛୁ ଏ କୋଇଲି ସୂତାକୁ ଅଭିମନ୍ତ୍ରିତ କରି ଏକ ଗଣ୍ଠି ପଡିଲା ନାରୀ ଜୀବନର ପ୍ରଥମ ସଂସ୍କାର ଆଉ ଗୋଟିଏ ଗଣ୍ଠି କଟି ସୂତ୍ର ବଡ ଭାଉଜ ବଡ ଭଉଣୀ ଜେଜେମା ପ୍ରଥମ ଋତୁ ସ୍ନାନ ବେଳେ ଝିଅଟି ଅଣ୍ଟାରେ ଗୋଟେ ସୂତା ବାନ୍ଧିଦେ ତୃତୀୟ ଗଣ୍ଠି କଣ ଝିଅ ବାହା ହେଇକି ଯିବ ପୁରୋହିତ କହିବେ ଆରେ ଝିଅର ମାକୁ ଡାକ ମାକୁ ଡାକ ସମୟ ମହେନ୍ଦ୍ର ବେଳା ଗଡି ଯାଉଛି ଶୁଭ ମୁହୂର୍ତ୍ତ ଗଡି ଯାଉଛି ଝିଅର ମାକୁ ଡାକ ଝିଅ ଯିବ ତା ସାଙ୍ଗେ ତା ମା ଯିବ କାହିଁ ପାଲାକୁ ଆଣୁଛ ତମେ ମାକୁ ଡାକ ମା ଆସିବ ଶୁଣୁ ଆଖିରୁ ଲୁହ ଢାଳି ଦଉଥିବ ଆରେ ଏଠୁ କିଛି ଶୁଣିବୁ ହୃଦୟ ଭିତରେ ଯେତେ ମମତା ଥିଲା ଯେତେ ଆଶୀର୍ବାଦ ଥିଲା ଯେତେ କଲ୍ୟାଣ ଥିଲା ସବୁ ଢାଳି ଦବ ମା ଲୋ ମୋ ଜୀବନର ଯେତେ ପୂଜା ବ୍ରତ ଉପବାସ କଲ୍ୟାଣ ସବୁ ତୋତେ ଢାଳି ଦଉଛି ଏଇ କଥା କହି ଜୁଡ଼ା ବାନ୍ଧି ଦବ କେଶ ବାନ୍ଧି ଦବ ଝିଅର ଏ ଗଣ୍ଠି କେବେ ତୁ ଫୁକୁଳା କରିବୁ ନାହିଁ ଇଏ ମୁଣ୍ଡ ଗଣ୍ଠିଟାକୁ କୌଣସି ଦିନ ତୁ ଖୋଲିବୁନି ଅଫିଟା ଗଣ୍ଠି ହଉଛି ଜୁଡ଼ା ନାରୀର ଗଭା ୟାକୁ କେବେ ଖୋଲିବ ନାହିଁ ଖୋଲିଥିଲା ଦ୍ରୌପଦୀ ରହିଲା ଏକମାତ୍ର ପୁତ୍ର ଦୁର୍ଯ୍ୟଧର ଲକ୍ଷ୍ମଣ କୁମାର ଚାଲିଗଲା ବୁଡ଼ିଗଲା କୌରବ ବଂଶ ତେଣୁ ଇଏ ମୁଣ୍ଡ ଗଣ୍ଠି ତୁ ଖୋଲିବୁନି ଛୁତିକିଆ ହବ ମୃତିକିଆ ହବ ଶୁଦ୍ଧ ସ୍ନାନ ସପ୍ତମ ଦିନରେ ମୁଣ୍ଡ ଧୋଇକି ସ୍ନାନ କରିବ ତାହେଲେ ଯଦି ନ ଖୋଲିବ ମା ମୁଣ୍ଡ ଧୋଇବ କେମିତି ଆଈ ଶାଶୁ କହିବାକୁ ବହୁ ମା ବାଏ କାନ ମୂଳରୁ କେଶ ଆଣିବୁ ଧର୍ମ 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 ତିନି ଥର କହି ଗଣ୍ଠି ଦେବୁ ଧର୍ମ ନାମରେ ତାପରେ ସ୍ନାନ କରିବୁ ଏ ହଉଛି ନାରୀର ସଂସ୍କାର ତେଣୁ ପଣ୍ଡିତ ବରିକେ ଲକ୍ଷ୍ୟ ଦେବେ ଇଏ ହଉଛି ଅଫିଟା ଗଣ୍ଠି ବାବା ତାହେଲେ ଏ ଝିଅଟି ମଧ୍ୟ ରାଜକୁମାରୀ ବ୍ରାହ୍ମଣକୁ ବିବାହ କରି ଆସିଛି ଶାଶୁ ଘରେ ପ୍ରଥମେ ଶୁଦ୍ଧ ସ୍ନାନ କରିବା ପାଇଁ ତୋଳେ ଯାଉଛି ସର୍ତ୍ତ ଅଛି
ସ୍ୱାମୀ ଆଣିବ ପାଲଟା ବସ୍ତ୍ର ଧୋଇବ, ସ୍ୱାମୀ ସାଙ୍ଗରେ ଗଲେ, ସ୍ତ୍ରୀ ସ୍ନାନ କଲେ, ପାଲଟା ବସ୍ତ୍ର ଧୋଇଲେ, ପାଲଟା ବସ୍ତ୍ର ଖାଲି ମାଧ୍ୟମ, କିନ୍ତୁ ରହସ୍ୟ ଆଉ ଗୋଟେ ଜିନିଷ ଅଛି, ମହତ ଚିନ୍ତା ଅଛି। କୌଣସି ଆଦର୍ଶ ନାରୀ ସ୍ୱାମୀକୁ ପାଲଟା ଲୁଗା ଧୋଇବା ପାଇଁ କହିବନି। ଆଉ ଗୋଟେ ଚିନ୍ତାଧାରା ଅଛି, ମହତ ଚିନ୍ତା। ପୁରୁଣା କାଳରେ ଆପଣମାନେ ଦେଖିଥିବେ ମାଟି ଘର, ଘର ପଛପଟ କାନ୍ଥରେ ଗୋଟେ ଅଇନା ମରା ହେଇଥାଏ। ବାବାମାନେ ଆପଣମାନେ ଦେଖିଥିବେ, ମୁଁ ବି ଛୋଟବେଳେ ଦେଖିଛି, ଗୋଟେ ଦର୍ପଣ ମାଟି କାନ୍ଥରେ ବାଡ଼ି ପଟରେ ଲଗା ହେଇଥିବ। ଅନେକ ଲୋକଙ୍କ ପରିବାର ଥାଏ, ଆମେ ମଧ୍ୟ ଦେଖୁଛୁ। ଏବେ ତ ମାଟି ଘର ଦେଖିବାକୁ ମିଳୁନୁ, ଆମ ପରମ୍ପରାର ଆଭାସ ଆଉ ପାଉନୁ, କେବଳ ପାଲାବାଲାଙ୍କ ମୁଖରୁ ଆପଣମାନେ ପାଉଛନ୍ତି। ନହେଲେ ଆମ ସଂସ୍କୃତି ସଭ୍ୟତା ଧୀରେ ଧୀରେ ଆମେମାନେ ପାଶୋରୀ ଦେଲେ ବି ଆମେ ଆପଣଙ୍କୁ ମନେ ପକେଇ ଦଉଛୁ। ଆଉ ସେ ମାଟି ଘର ନାହିଁ ତ, ସ୍ନାନ ସାରି ଏବେ ସବୁ ଯୋଉ ଅଣ୍ଡ୍ରାବାସ ପାଇଲେ, ସ୍ନାନ ସାରି ବାରିପଟ କାନ୍ଥରେ ସେଇ ଦର୍ପଣରେ ମୁଖ ଦେଖିକିରି ନାରୀଟି ଘର ଭିତରକୁ ପ୍ରବେଶ କରେ। ଆଉ ସ୍ନାନ କଲା ପରେ ସ୍ୱାମୀଙ୍କର ମୁଖକୁ ଦର୍ଶନ କରେ, ଲୁଚିକିରି ରଖାଯାଏ। ଋତୁ ସ୍ନାନ କଲେ ନାରୀମାନଙ୍କୁ ଘର କୋଣରେ ଲୁଚିକିରି ରଖାଯାଏ। ଶୁଦ୍ଧ ସ୍ନାନରେ କେବଳ ସେ ସ୍ୱାମୀକୁ ହିଁ ଦେଖେ, ଶୁଦ୍ଧ ସ୍ନାନରେ ପ୍ରଥମେ ସ୍ୱାମୀଙ୍କର ମୁଖକୁ ଦେଖେ। ଅର୍ଥାତ୍ କିଛି ଦିନ ବିତିଗଲା, ପୁଅଟିଏ ଜନ୍ମ ହେଲା, ବ୍ରାହ୍ମଣ ଚିନ୍ତା କଲା, କୁଳ ରକ୍ଷା ହେଇଗଲା, ବାହାଘର ବି ସରିଗଲା, ତେଣୁ ଏବେ ଆଉ ପାଲଟା ଲୁଗା କାହିଁକି ଧୋଇବି, ଆଉ ପାଲଟା ଲୁଗା ଧୋଇଲା ନାହିଁ, ସେତେବେଳେ ଏକୁଟିଆ ସ୍ନାନ କରେ। ଆଜ୍ଞା, ଏହିପରି ଭାବରେ ତିନିଟା ପୁଅ ଜନ୍ମ ହେଲେ, ତିନି ଜଣ ଯାକ ଟିକେ ବଡ଼ ହେଇଗଲେ, ଖାଇ ବସୁଛନ୍ତି, ଖାଇବାକୁ ଦଉଛନ୍ତି। ଆଜ୍ଞା, ସେହି ସମୟରେ ପ୍ରଥମ ପିଲା ଯିଏ ବ୍ରାହ୍ମଣ ରୂପ, ବ୍ରାହ୍ମଣର ଗୁଣ, ଦ୍ୱିତୀୟ ପିଲା ଯିଏ ଚୋର, ତୃତୀୟ ପିଲା ଯିଏ କଂସେଇ, ଆଜ୍ଞା, ଯାହାକୁ ପାରୁଛି ମାରୁଛି, ହାଣୁଛି, ଛେଳି କୁକୁଡ଼ାଙ୍କୁ ଘାଣିବାରେ ଲାଗିଛି। ଇଏ ଚିନ୍ତା କଲା, ମୁଁ ତ ବ୍ରାହ୍ମଣ, ପିଲାମାନେ ତିନି ବ୍ରାହ୍ମଣ ହବା କଥା, ବୋଧ ହୁଏ ମୋ ନାରୀ, ମୋ ସ୍ତ୍ରୀ ହଉଛି ବ୍ୟଭିଚାରିଣୀ, ଇଏ ଦୁଇଟା ସନ୍ତାନ ମୋର ନୁହଁ। ଯେତେବେଳେ ପଚାରିଲେ ପତ୍ନୀକୁ, ପତ୍ନୀ କହିଲେ, ସ୍ୱାମୀ, ଯେତେବେଳେ ଗୋଟିଏ ନାରୀ ଶୁଦ୍ଧ ସ୍ନାନ ଅବସ୍ଥାରେ ଥାଏ, ତାର ମନ ଏବଂ ଶରୀରର ଶୁଦ୍ଧତା ଥାଏ, ଗୋଟେ କାଗଜ ଭଳି ଥାଏ, ପ୍ରଥମେ ଯାହାକୁ ଦର୍ଶନ କରେ ତାର ରୂପ, ତାର ଗୁଣ ତା ହୃଦୟ ପଟରେ ଅଙ୍କିତ ହୁଏ। ଯେଉଁଥିପାଇଁ ଋତୁସ୍ନାତା ନାରୀମାନଙ୍କୁ ପୁରୁଣା ସମୟରେ ଲୁଚେଇକିରି ଘର କୋଣରେ ରଖାଯାଉଥିଲା। ଶୁଦ୍ଧ ସ୍ନାନରେ ସ୍ୱାମୀଙ୍କ ମୁଖ ଦେଖିବ, ଦେବାର୍ଚ୍ଚନା କରିବ, ତାପରେ ଗୃହକର୍ମ କରିବ। ତେଣୁ ଆପଣ ତ ପ୍ରଥମେ ଯେଉଁ ସନ୍ତାନଟି ହେଲା, ଆପଣଙ୍କ ରୂପ ଆଣିଲା, ଆପଣଙ୍କ ଗୁଣ ଆଣିଲା, ଦ୍ୱିତୀୟବାର ମୁଁ ସ୍ନାନ କରି ଫେରିବା ସମୟରେ ଗୋଟେ ଚୋର ମୁଖକୁ ଦର୍ଶନ କରିବି, ତାହେଲେ ଇଏ ତ ଚୋର ହେଲା। ସ୍ନାନ କରି ଆସିବା ସମୟରେ ଆପଣ ମୋ ସାଥିରେ ଯାଇନଥିଲେ, ଯାଇଥିଲେ ମୁଁ ପ୍ରଥମେ ଆପଣଙ୍କ ରୂପ ଦେଖିଥାନ୍ତି, ଯାହାଫଳରେ ଗୋଟେ କଂସେଇକୁ ଦେଖିଲି, ଇଏ ପିଲାଟା କଂସେଇର ଗୁଣକୁ ଆଣିକି ଜନ୍ମ ହେଲା। ତେଣୁ ଏ ଦୋଷଟା କାହାର, ଆମର, ଆମ ପରମ୍ପରାକୁ ଆମେ ହଜାଇ ଦେଇଛେ, ଯେଉଁଥିପାଇଁ ଆମେ ମୁଣ୍ଡ ପିଟୁଛେ, କାହିଁକି ଆମ ଭାଗ୍ୟରେ ଏହା ଲେଖା ହେଲା। ସବୁକିଛି ଭାଗ୍ୟରେ ନଥାଏ ଆଜ୍ଞା, ଓଡ଼ିଆ ଭାଗବତ କ'ଣ କହିଲେ, କର୍ମ କରିବ ମୋତେ ଯେମିତି କର୍ମ କରେ ସେମିତି ଫଳ ପାଏ। ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ, ଧର୍ମରାଜ ବାପା, ପୁଅର ଗୁଣ ହଉଛି ଦୁଷ୍କର୍ମକାରୀ, ତେଣୁ ଅନେକ କାରଣ ନିହିତ ଥାଏ ଆମର ଛୋଟିଆ ଛୋଟିଆ କର୍ମ ଭିତରେ। କାରଣ ନଥିଲେ କାର୍ଯ୍ୟ କେଉଁଠି ଆସିବ, କାର୍ଯ୍ୟ ଏବଂ କାରଣ ପରସ୍ପର ପରିପୂରକ। ଦିନ ପରେ ଦିନ ବିତି ଯାଉଛି, ହଠାତ୍ ରାଜା ଚମକି ପଡ଼ିଲେ, କାହିଁକି ନା ରାଜା ଗୋଟେ ଦୁଃସ୍ୱପ୍ନ ଦେଖିଲେ, ଗୋଟେ ସ୍ୱପ୍ନ ଦେଖିଲେ। ଆଜ୍ଞା, ସ୍ୱପ୍ନର ମହତ୍ଵ କ'ଣ, ଛାତିରେ ହାତ ପକେଇ ଶୋଇଲେ ସ୍ୱପ୍ନ ଦେଖନ୍ତି? ନାଇଁ ନାଇଁ ନାଇଁ, କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ମିଳେ, ରାଜା ଦେଖିଲେ ସିଏ ନିଜେ ଗୋଟେ ଅଭିମାନୀ ହେଇଯାଇଛନ୍ତି, ଅହଙ୍କାରୀ ହେଇଯାଇଛନ୍ତି। ଆଜ୍ଞା, ରାଜା ତ ଭଲ, ତାଙ୍କର ସ୍ୱଭାବ ଭଲ, ରାଜା ଟିକେ ଚମକି ପଡ଼ିଲେ, କହିଲେ ମୁଁ ତ ମୋର ସ୍ୱଭାବ ଯେମିତିକା, ମୁଁ ଅଭିମାନ କରିବାର ନିଜେ, ଏ ସ୍ୱପ୍ନଟା ମୁଁ କାହିଁକି ଦେଖିବି? ନା ଯଦି ଆପଣ ଦେଖିବେ ଆପଣଙ୍କର ଅହଙ୍କାର ବଢ଼ିଯାଇଛି, ଆପଣ ଅଭିମାନ କରୁଛନ୍ତି ସ୍ୱପ୍ନରେ, ତାହେଲେ ଜାଣିବେ ଆପଣ ନିଶ୍ଚିତ ଭାବରେ ଅପମାନ ପାଇବାର ଯୋଗ ଅଛି। ରାଜା ଚିନ୍ତା କଲେ, କହିଲେ ଏମିତି ସ୍ୱପ୍ନ କାହିଁକି ଦେଖିବି? ପୁଣି ଦିନ ପରେ ଦିନ ବିତିଗଲା, ରାଜା ଆଉ ଗୋଟେ ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖିଲେ? ନିଜ ବସ୍ତ୍ରରେ ନିଆଁ ଲାଗିଯାଉଛି। ରାଜା ଜାଣିଲେ ମୋ ବସ୍ତ୍ରରେ ନିଆଁ ଲାଗିଯାଉଛି, ଖାଲି ସେତିକି ନୁହଁ,
ଦେଖିଲେ ଏମିତି ଗୋଟେ ଅକ୍ଷର ଲେଖାଯାଇଛି ଯୋଉ ଅକ୍ଷରକୁ ରାଜା ପଢି ପାରୁନାହାନ୍ତି। ଇଏ ହଉଛି ସ୍ୱପ୍ନର ଫଳ। ଆପଣ ସ୍ୱପ୍ନର ଦେଖିବେ, ଯଦି ଏମିତିଆ ଅକ୍ଷର ଲେଖାଯାଇଛି ଯୋଉ ଅକ୍ଷରକୁ ଆପଣ ପଢି ପାରୁନାହାନ୍ତି, ଆପଣ ଜାଣିବେ ଆପଣଙ୍କୁ ନିଶ୍ଚିତ କିଛି ଗୋଟେ ଦୁଃସମ୍ବାଦ ଆସି ପହଞ୍ଚିବ, ଯୋଉଟାକି ଆପଣଙ୍କ ପାଇଁ ଫଳଦାୟୀ ନୁହଁ। ଏଇ ସ୍ୱପ୍ନ ଦେଖିଲେ ଚିନ୍ତା ଭିତରେ ଥାନ୍ତି ରାଜା, ଏ ସ୍ୱପ୍ନ କାହିଁକି ଦେଖିଲି। ସ୍ୱପ୍ନ ରହସ୍ୟ ମଧ୍ୟ ରାଜା ଜାଣନ୍ତି, କାରଣ ସେ ଜଣେ ପଣ୍ଡିତ ଥିଲେ, ଜଣେ ମହତ ଲୋକ ଥିଲେ, ତାଙ୍କ ଭିତରେ ଗର୍ବ ଦମ୍ଭ ଅଭିମାନ ଏସବୁ କିଛି ନଥିଲା। ଦିନ ପରେ ଦିନ ବିତି ଯାଉଛି, ରାଜା ବସିଛନ୍ତି ରାଜ ଦରବାରରେ, ରାଜସଭା ଚାଲିଛି। ରାଜସଭାରେ ଚାଲିଥିବା ସମୟରେ ହଠାତ୍ ଦୂତ ଆସି ପହଞ୍ଚିଲେ, କୃତ ପ୍ରଣାମ ସିଓ ମହି ମହି ଭୁଜେ ତାହିଁ ଶପଥ ନିବେଦ ମହାକବି ଭାରବୀଙ୍କର ସମୟ। ଭାରବୀ କହିଲେ ଦୂତ ପ୍ରଣାମ ସେ ମହି ମହି, ଦୂତ ତମ ରାଜାଙ୍କ ପାଖରେ ପହଞ୍ଚିବ, ନମସ୍କାର କରିବ। ଦୂତ ନମସ୍କାର କଲେ, ଆଉ ସେଇ ହଉଛି ପ୍ରକୃତ ଦୂତ ଯିଏ ସତ କଥା କହେ, କାରଣ ରାଜନୀତିଟା ସତ୍ୟ ଉପରେ ନିର୍ଭର କରେ, ଧର୍ମ ଉପରେ ନିର୍ଭର କରେ। ଯୋଉଠି ସତ୍ୟ ନାହିଁ ସେଠି ଧର୍ମ କଣ ରହିବ। ଦୂତ ହଉଛନ୍ତି ରାଜାଙ୍କର ଚକ୍ଷୁ। ମହାକବି ଭାରବି ପୁଣି ଗୋଟେ ଶ୍ଳୋକ ଲେଖିଲେ, କ୍ରିୟା ସୁଯୋଗ ନୃପଚାର ବଞ୍ଚନୀୟ ପ୍ରଭାବ ବନୁ ଯିବି ଦେଖନ୍ତି ମୋ ସାଧୁ ସାଧୁ ଚତୁର୍ଲଭ ହଉଛନ୍ତି ରାଜାଙ୍କର ଆଖି, କାରଣ ରାଜ୍ୟରେ ଯାହା ଘଟୁଛି ରାଜା ଜାଣିପାରନ୍ତି ନାହିଁ, ଦୂତ ଜାଣନ୍ତି। କଥାଟା ପ୍ରିୟ ହଉ ବା ଅପ୍ରିୟ ହଉ, ସତ୍ୟଟା ପ୍ରକାଶ କରିବା ଦୂତଙ୍କର କର୍ତ୍ତବ୍ୟ। କିଛି କିଛି ସତ ଥାଏ ଯୋଉଟା କାନକୁ ଶୁଣିବାକୁ ଭଲ ଲାଗେନି କିନ୍ତୁ ସତ ହେଇଥାଏ, ଆଉ କିଛି କିଛି କଥା ଥାଏ କାନକୁ ଶୁଣିବାକୁ ଭଲ ଲାଗେ କିନ୍ତୁ ମିଛ ହେଇଥାଏ। କାନକୁ ଶୁଣିବାକୁ ଭଲ ଲାଗୁଥିବା କଥା ଏବଂ ସତ୍ୟ କଥା ଏ ସମାଜରେ ବା ସଂସାରରେ ହଉଛି ବିରଳ। ଦୂତ ଅପ୍ରିୟ ହଉ ବା ଅପ୍ରିୟ ହଉ, ସତ୍ୟ କଥା ପ୍ରକାଶ କରିବା ଦରକାର। ଦୂତ ଆଜି କହିଲେ, ମହାରାଜ ଆପଣଙ୍କୁ କିଛି ବାର୍ତ୍ତା ଦେବି। କୁହ ଦୂତ, ମହାରାଜ କି ବାର୍ତ୍ତା ଦବ, ମୋ ରାଜ୍ୟର ସମ୍ବାଦ କଣ? ସବୁ କଥା କହିବି, ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆଚ୍ଛା, ବର୍ତ୍ତମାନ ରାଜ୍ୟର ଏମିତି ଅଘଟଣ ଘଟୁଛି, ଆପଣ ବିଶ୍ୱାସ କରିପାରିବେ? କଣ ହେଇଛି? ଆପଣଙ୍କର ପୁତ୍ର, ଆଚ୍ଛା ଆପଣଙ୍କର ପୁତ୍ର, ହଁ ଯୁବରାଜ, ହଁ ମୋ ପୁତ୍ର, ଇଏ ରାଜ୍ୟ ସାରା ଖାଲି ଅନ୍ୟାୟ କରୁଛନ୍ତି। ମୋ ପୁତ୍ର ଅନ୍ୟାୟ କରୁଛି? ହଁ, ଅସମ୍ଭବ। ଛୋଟ ଛୋଟ ଶିଶୁଙ୍କୁ ସରଜୀ ନଦୀରେ ଫିଙ୍ଗି ଦଉଛନ୍ତି, ପ୍ରତ୍ୟେକ ସୁନ୍ଦରୀ ନାରୀ ମାନଙ୍କର ଉପରେ ଅତ୍ୟାଚାର ଆରମ୍ଭ କରିଦେଲେଣି ଆପଣଙ୍କର ପୁତ୍ର। ମୋ ପୁତ୍ର ହଁ ଅଯୋଧ୍ୟାରେ ଅତ୍ୟାଚାର କରୁଛି? ଆଜ୍ଞା, ଏହା କଣ ସତ୍ୟ? ନିରାଟ ସତ୍ୟ। ଆରେ ପ୍ରଜା ରାଜ୍ୟ, ଏହି ପ୍ରଜା ସିଂହାସନ, ପ୍ରଜା ପାଳନ ମୋ ବ୍ରତ।